ସାଇକେଲ ଆକ୍ଚୁଆଲି ମୋ ବାପାଙ୍କର ଗୋଟେ ଥିଲା ଇଂଲିଶ ରାଲେ ସାଇକେଲ, ସେଇଟା ବହୁତ ହାଲକା ଥିଲା, ତ ସେଇଟା ମୁଁ ଚଲାଇବାକୁ ଭାରି ଭଲ ପାଉଥିଲି। ଆଉ ଯଦିଓ ସେତେବେଳେ ଝିଅମାନେ କି ସାଇକେଲ ଚଲାଉନଥିଲେ, ତେଣୁ ମୁଁ କିନ୍ତୁ ସାଇକେଲ ଚଲାଇବାକୁ ଭଲ ପାଉଥିଲି। ଆଉ ଛୋଟ ଛୋଟ କାମ ବାପାଙ୍କର ସେଇ ସାଇକେଲ ନେଇକିରି କରିଦିଏ, ସାଇକେଲଟା ଦେଲେ ମୁଁ ଯାଇକି ଯିବି, ସେଇଟା ଗୋଟିଏ ମୋର ଥିଲା ମୋଟିଭେସନ। ଆଉ ତାପରେ ଯେତେବେଳେ ଷ୍ଟେଡିୟମରେ ଇସ୍ପାତ ଷ୍ଟେଡିୟମରେ ରେସିଂ ସାଇକେଲ ଦେଖିଲି, ମୁଁ କହିବାକୁ ଗଲେ ଆଇ ଫେଲ୍ ଇନ୍ ଲଭ୍ ୱିଥ୍ ଦାଟ୍ ସାଇକେଲ, କାରଣ ବହୁତ ହାଲକା ଥିଲା ଆଉ ଡିଫରେଣ୍ଟ ଥିଲା ଦେଖିବା ପାଇଁ। ନିଶ୍ଚୟ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବି 2006 ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଉଥିଲି, ପାଇଥିଲି ଲିଭିଂ ଲିଜେଣ୍ଡ ଆୱାର୍ଡ଼ ବି ପାଇଥିଲି 2015। ସେମିତି ତ ସବୁବେଳେ କିଛି ନା କିଛି ଆୱାର୍ଡ଼ ପାଉଛି ଅର୍ଜୁନ ପୁରସ୍କାର ପାଇଲା ପରଠାରୁ, କିନ୍ତୁ ଆଜି ବି ମୋତେ ବହୁତ ଖୁସି ଲାଗୁଛି କାହିଁକିନା ଭୁବନେଶ୍ୱରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଛି। ଆଉ ଏଇଠି ବି ନିଶ୍ଚୟ ସମସ୍ତେ ବିଭିନ୍ନ ଚ୍ୟାନେଲରେ ଦେଖୁଥିବେ, ଗୋଟେ ଆୱାର୍ଡ଼ ଜଣେ ସ୍ପୋର୍ଟସମ୍ୟାନ୍କୁ ମିଳିଛି। ତେଣୁ ମୁଁ ଭାବୁଛି ଯେଉଁ ନୂଆ ଖେଳାଳିମାନେ ବାହାରୁଛନ୍ତି ସେମାନଙ୍କୁ ନିଶ୍ଚୟ ଏଇଟା ଅନୁପ୍ରାଣିତ କରିବ। ଆଉ ଏବେ ନିକଟରେ ଆମର ଅଲମ୍ପିକ୍ ଗେମ୍ସ ସରିଛି, ଅମିତ ରୋହିତ ଦାସ ଆମ ପାଇଁକା ବ୍ରୋଞ୍ଜ ମେଡ଼ାଲ ହକିରେ ଆଣିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ତେଣୁ ଏସବୁ ଜିନିଷ ଗୁଡ଼ା ସବୁ ମିଶାଇଲେ ମୋତେ ଲାଗୁଛି ଆମ ଓଡ଼ିଶାବାସୀଙ୍କ ପାଇଁକା ଏଇଟା ଗୋଟେ ବହୁତ ଅନୁପ୍ରାଣିତ କରିବ ଏବଂ ନୂଆ ଖେଳାଳି ମଧ୍ୟ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଯେଉଁ ଟାଇମ୍ରେ ଆପଣ ସ୍ପୋର୍ଟସକୁ ଆପଣେଇ ନେଇଥିଲେ ସେ ଟାଇମ୍ରେ ହୁଏତ ନାରୀମାନଙ୍କୁ ଘରୁ ବାହାରିବାକୁ ବି ସୁଯୋଗ ମିଳୁନଥିଲା, ସେତେବେଳେ ଟାଇମ୍ କେମିତି ଥିଲା? ଆକ୍ଚୁଆଲି କହିବାକୁ ଗଲେ ମୁଁ ଯଦିଓ ମୁଁ ଜନ୍ମ ପୁରୀରେ, ମୁଁ ବଢ଼ିଛି ରାଉରକେଲାରେ, ମାତ୍ର 2 ବର୍ଷ ବୟସରେ ରାଉରକେଲା ଯାଇଥିଲି, ତେଣୁ ରାଉରକେଲା ଇସ୍ପାତ ସହରରେ ମୁଁ ବଢ଼ିଛି। ସେଠି ଆମର ଏମିତିକା ଏତେ ରକ୍ଷଣଶୀଳ ନଥିଲେ ଯେ ଘରୁ ବାହାରିବାର ନାହିଁ, ଆମର ସେଠି ସ୍କୁଲ କଲେଜରେ ସମସ୍ତେ ଝିଅମାନେ ପାଠ ବି ପଢ଼ୁଥିଲେ, ଯାଉ ବି ଥିଲେ, ଖେଳ ବି ଖେଳୁଥିଲେ। ତେଣୁ ଛୁଆଦିନୁ ମୁଁ ଖେଳକୁଦରେ ଏମିତି ଖେଳୁଥିଲି, କିନ୍ତୁ ଖେଳ ଯେ ଜୀବନରେ ଏଡ଼େ ବଡ଼ ଆଦର୍ଶ ମୋର ହେଇଯିବ, ମୋର ପ୍ୟାସନଟା ଏତେ ବଢ଼ିଯିବ ଖେଳ ପ୍ରତି, ସେଇଟା ଜାଣିନଥିଲି। ଖେଳୁ ଖେଳୁ ଖେଳକୁ ଭଲ ପାଇଲି, ଖେଳିଲି, କିନ୍ତୁ ଖେଳରେ ଅର୍ଜୁନ ପୁରସ୍କାର ପାଇବି, କ'ଣ ହେବ, ଭବିଷ୍ୟତ କ'ଣ ହେବ, ଏମିତି କିଛି ଚିନ୍ତା କରିନଥିଲି, ଜଷ୍ଟ ତାକୁ ଭଲ ପାଉଥିଲି ତେଣୁ ଖେଳୁଥିଲି। କିନ୍ତୁ ଖେଳ ସାଙ୍ଗରେ ପାଠ ମଧ୍ୟ ସେତେବେଳେ ନିହାତି ଥିଲା, କାହିଁକିନା ଆଜିକାଲି କ'ଣ ଖେଳ ଖେଳିଲେ ଆପଣ ବହୁତ ପଇସା ବି ପାଉଛନ୍ତି ଆଣ୍ଡ ଚାକିରି ବି ସାଙ୍ଗେ ସାଙ୍ଗେ ପାଉଛନ୍ତି, ଆମ ବେଳେ ସେମିତି ନଥିଲା, ପାଠ ନିଶ୍ଚୟ ପଢ଼ିବାକୁ ପଡ଼ିବ, ତେଣୁ ମୁଁ ପାଠ ମଧ୍ୟ ପଢ଼ିଥିଲି। ଆଉ ତେଣୁ ମୁଁ ଯେତେବେଳେ ଚାକିରି ମଧ୍ୟ କଲି, ମୋର ସାରା ଜୀବନ HR ଡିପାର୍ଟମେଣ୍ଟରେ ବଢ଼ିଛି, ତାପରେ ଲାଷ୍ଟ ଟାଇମ୍ରେ ମୁଁ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଗଲି ଆଣ୍ଡ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଡେପୁଟି ଜେନେରାଲ ମ୍ୟାନେଜର ଭାବେ ରିଟାୟାର କଲି। ସାଇକେଲ ଆକ୍ଚୁଆଲି ମୋ ବାପାଙ୍କର ଗୋଟେ ଥିଲା ଇଂଲିଶ ରାଲେ ସାଇକେଲ, ସେଇଟା ବହୁତ ହାଲକା ଥିଲା, ତ ସେଇଟା ମୁଁ ଚଲାଇବାକୁ ଭାରି ଭଲ ପାଉଥିଲି। ଆଉ ଯଦିଓ ସେତେବେଳେ ଝିଅମାନେ କି ସାଇକେଲ ଚଲାଉନଥିଲେ, ତେଣୁ ମୁଁ କିନ୍ତୁ ସାଇକେଲ ଚଲାଇବାକୁ ଭଲ ପାଉଥିଲି। ଆଉ ଛୋଟ ଛୋଟ କାମ ବାପାଙ୍କର ସେଇ ସାଇକେଲ ନେଇକିରି କରିଦିଏ, ସାଇକେଲଟା ଦେଲେ ମୁଁ ଯାଇକି ଯିବି, ସେଇଟା ଗୋଟିଏ ମୋର ଥିଲା ମୋଟିଭେସନ। ଆଉ ତାପରେ ଯେତେବେଳେ ଷ୍ଟେଡିୟମରେ ଇସ୍ପାତ ଷ୍ଟେଡିୟମରେ ରେସିଂ ସାଇକେଲ ଦେଖିଲି, ମୁଁ କହିବାକୁ ଗଲେ ଆଇ ଫେଲ୍ ଇନ୍ ଲଭ୍ ୱିଥ୍ ଦାଟ୍ ସାଇକେଲ, କାରଣ ବହୁତ ହାଲକା ଥିଲା ଆଉ ଡିଫରେଣ୍ଟ ଥିଲା ଦେଖିବା ପାଇଁ। ସେତେବେଳେ ଚଲାଉଥିଲି ତ 1000 ମିଟର ଟାଇମ୍ ଟ୍ରାଏଲ୍ ଲେସ୍ ଦେନ୍ ହାଫ୍ ଏ ମିନିଟ୍ରେ ଚଲାଉଥିଲି ଆଉ।